ଆଉ ମାସ କେଇଟା ପରେ ରାଜ୍ୟରେ ହେବ ସାଧାରଣ ନିର୍ବାଚନ। ଆଉ ଏହି ନିର୍ବାଚନୀ ବେଳାରେ ସବୁ ରାଜନୈତିକ ଦଳ ନିଜ ନିଜ ରଣନୀତି ସହିତ ମଇଦାନକୁ ଓହ୍ଲାଇ ସାରିଲେଣି। ବଡ଼ କଥା ହେଲା, 24 ବର୍ଷ ହେଲା କ୍ଷମତା ଅଳିନ୍ଦରୁ ଦୂରରେ ଥିବା କଂଗ୍ରେସ ଦଳ ଏଥର ନୂଆ ଷ୍ଟ୍ରାଟେଜିରେ ମଇଦାନକୁ ଓହ୍ଲାଉଛି। ଦଳର ସବୁ ପୁରୁଣା କର୍ମୀଙ୍କୁ ଏକାଠି କରି ତିଆରି କରୁଛି ଅଭେଦ୍ୟ ଦୁର୍ଗ, ଯାହା ଏବେ ତଲସରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଏହି ନିକଟରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାରେ କଂଗ୍ରେସ ଆୟୋଜନ କରିଥିଲା ଘରେ ଘରେ ହାତ କାର୍ଯ୍ୟକ୍ରମ, ଯେଉଁଠି ଦେଖିବାକୁ ମିଳିଥିଲା କିଛି ପୁରୁଖା କଂଗ୍ରେସ ନେତାଙ୍କୁ। 1980ରୁ 2000, 2 ଦଶନ୍ଧି ଧରି କଂଗ୍ରେସରେ ବେଶ୍ ଦବଦବା ରଖିଥିବା ନେତା ମୋରିସ୍ କୁଜୁରଙ୍କ ପରିବାରକୁ ମଧ୍ୟ ଏଠି ଦେଖିବାକୁ ମିଳିଥିଲା। ମୋରିସ୍ 80 ଓ 90 ଦଶକର କଂଗ୍ରେସ ସରକାର ଅମଳରେ ଏମ୍ପି, ରାଜ୍ୟସଭା ସଦସ୍ୟ ସହିତ ଜାତୀୟ ଏସ୍ଟି ଏସ୍ସି କମ୍ୟୁନିଟିର ଉପସଭାପତି ଥିଲେ। ଏବେ ଯାହା ଶୁଣାଯାଉଛି, ମୋରିସ୍ଙ୍କ ଦୁଇ ପୁଅ ସରକାରୀ ଚାକିରିରେ ଥିବାବେଳେ ସାନ ବୋହୂ ଅନିମା ମିଞ୍ଜ ଓହ୍ଲାଇ ପାରନ୍ତି ରାଜନୀତିକୁ। ଅନିମାଙ୍କୁ ମଧ୍ୟ କଂଗ୍ରେସର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ରାଜଗାଙ୍ଗପୁର ବିଧାୟକ ରାଜନ ଏକାଙ୍କ ସହିତ ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ଉଭୟ ଅନିମାଙ୍କୁ ପାଛୋଟି ନେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏଥିରୁ ଅନୁମାନ କରାଯାଉଛି ଯେ ମୋରିସ୍ଙ୍କ ସାନ ବୋହୂ ଏଥର ନିର୍ବାଚନ ଲଢ଼ିପାରନ୍ତି, କାରଣ ମୋରିସ୍ଙ୍କ ପରିବାରର ଲୋକପ୍ରିୟତା ଏବେ ବି ରହିଛି ସ୍ଥାନୀୟ ଅଞ୍ଚଳରେ। ଏହା ସହିତ ତାଙ୍କ ପରିବାରର ସମର୍ଥନରେ ବହୁ ପୁରୁଣା କଂଗ୍ରେସ ନେତା ବି ସାମ୍ନାକୁ ଆସିବେ। ତେବେ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତଲସରାରେ ଖ୍ରୀଷ୍ଟିଆନ ଭୋଟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଗତ 2019 ନିର୍ବାଚନରେ ବିଜେଡି ମଧ୍ୟ ସେହି ସମୀକରଣକୁ ନେଇ ଟିକେଟ୍ ଦେଇଥିଲା। ବରିଷ୍ଠ କଂଗ୍ରେସ ନେତା ଫ୍ରିଡା ଟପ୍ନୋଙ୍କ ସମ୍ପର୍କୀୟ ଷ୍ଟିଫେନ୍ ୱିଲସନ୍ ସୋରେନଙ୍କୁ ଚୟନ କରିଥିଲେ ସେତେବେଳର ପ୍ରଶାନ୍ତ ନନ୍ଦ। କିନ୍ତୁ ଷ୍ଟିଫେନ୍ ହାରି ଯାଇଥିଲେ। ଆଉ ଏହାର କାରଣ ହେଉଛି, ଏହି ଅଞ୍ଚଳରେ ଦୁଇ ପ୍ରକାର ଖ୍ରୀଷ୍ଟିଆନ ବସବାସ କରନ୍ତି। ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସଂଖ୍ୟା ଅପେକ୍ଷାକୃତ କମ୍, ଷ୍ଟିଫେନ୍ ହେଉଛନ୍ତି ସେହି ସମ୍ପ୍ରଦାୟର। ଆଉ ବର୍ତ୍ତମାନ ଚର୍ଚ୍ଚା ଚାଲିଥିବା ଅନିମା ମିଞ୍ଜ ହେଉଛନ୍ତି ସଂଖ୍ୟାବହୁଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ତେଣୁ ସେ ପ୍ରାର୍ଥୀ ହେଲେ କଂଗ୍ରେସ ଏଠାରେ ଭଲ ପ୍ରଦର୍ଶନ କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report,